ଜଙ୍ଗଲରୁ ମିଳିଲା ନୂଆ ପ୍ରଜାତିର ଶିରିଷି ଗଛ। ଗଛରୁ ବାହାରୁଛି 20 ଲିଟର ପାଣି। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମାନ୍ତ ଜଙ୍ଗଲରୁ ଆନ୍ଧ୍ରପ୍ରଦେଶ ବନ୍ୟ ଅଧିକାରୀମାନେ ନୂତନ ପ୍ରଜାତିର ଗଛ ପାଇଛନ୍ତି, ଯେଉଁଥିରୁ 20 ଲିଟର ଯାଏ ପାଣି ବାହାରୁଛି। ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସୀମାନ୍ତରେ ରହିଥିବା ଆଲୁରି ସୀତାରାମ ରାଜୁ ଜିଲ୍ଲାର ରମ୍ପା ଚୋଡ଼ାଭାରମ ପଞ୍ଚାୟତର ତିଣ୍ଟାକୁରୁ ଜଙ୍ଗଲ ମଧ୍ୟରୁ ଅଧିକାରୀମାନେ ଏହି ଗଛକୁ ଉଦ୍ଭାବନ କରିଛନ୍ତି। ଆଲୁରି ସୀତାରାମ ରାଜୁ ଜିଲ୍ଲାର ବନାଞ୍ଚଳ ଅଧିକାରୀ ଜର୍ଜ ନରେନ୍ଦ୍ରିୟନ ଏବଂ ଦୁର୍ଗା କୁମାର ଟିମ୍ ପ୍ରତ୍ୟେକ ଦିନ ଭଳି ଗତକାଲି ବି ଜଙ୍ଗଲ ପରୀକ୍ଷଣ କରିବା ପାଇଁ ଯାଇଥିଲେ। ଗୋଟିଏ କଳା ଶିରିଷି ଗଛଟି ସେମାନଙ୍କୁ ଅଜବ ପ୍ରକାରର ଦେଖାଯାଇଥିଲା, ଯେପରି ଗଛଟି ଭୂମିଠାରୁ 10 ଫୁଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ମୋଟା ଦେଖାଯାଉଥିଲା ଏବଂ ଏହାର ଉପରିଭାଗ ପତଳା ରହିଥିଲା। ତେବେ ସେମାନେ ପରୀକ୍ଷଣ ସମୟରେ ଗଛର ଗୋଟିଏ ଜାଗାରେ କାଟିବା ପରେ ସେଠାରୁ ପ୍ରାୟ 20 ଲିଟର ପାଣି ବାହାରିଥିଲା। ତେବେ ଉଭୟ ଅଧିକାରୀ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶର ପପିକୋଣ୍ଡାଳୁ ନ୍ୟାସନାଲ ପାର୍କରେ ଏହିପରି କଳା ଶିରିଷି ଗଛ ଶହ ଶହ ସଂଖ୍ୟାରେ ରହିଛି, କିନ୍ତୁ କେବେ ଏମିତି ଗଛରୁ ପାଣି ବାହାରିବା ଘଟଣା ନଜରକୁ ଆସିନାହିଁ। ତେବେ ଏହିପରି ନୂଆ ପ୍ରଜାତିର ଗଛ ଏହି ଜଙ୍ଗଲରେ କେତେ ପରିମାଣରେ ରହିଛି, ତାକୁ ନେଇ ତନାଘନା ଆରମ୍ଭ କରିଛି। ତେବେ ଶ୍ରୀ ଜିତେନ୍ଦ୍ରିୟ କହିଛନ୍ତି, ଏହି ପ୍ରଜାତିର ଗଛମାନେ ନିଜର ଆବଶ୍ୟକ ଅନୁଯାୟୀ ପାଣି ମାଟିରୁ ଶୋଷି ନେଇ ନିଜର କୋରଡ଼ରେ ରଖିଥାନ୍ତି ଏବଂ ଆବଶ୍ୟକ ସମୟରେ ଏହାର ବ୍ୟବହାର କରନ୍ତି। ରିପୋର୍ଟ, ସ୍ୱତନ୍ତ୍ର।